ଭଲ ସବୁ ସିଷ୍ଟମ ଭଲ ତାକୁ ଦେବା କଥା ଦିଆ ହେଇଛି ଆଉ ଖୁସିରେ ଆଉ ସମସ୍ତେ ଦେଖ ବାପ ସମସ୍ତେ ସମାନ ରହିବ ଦେଶ ଚଳେଇବ ଇଏ କରିବ ସମସ୍ତଙ୍କୁ ଗରିବ ଦୁଃଖିକି ଦେଖିବ ଖୁସି ଲାଗୁଛି ଆଉ ଆମେ ତ ଏଇଟା ଖୁସିର କଥା ଏଇଠି ପାଖ ଘର ଆଉ ଗାଡ଼ିର ଆଉ କିସ କରିବି ଧୂର୍ଧୁରା ନେଇଥାନ୍ତା ଗାଡ଼ିର ଆଣିଥାନ୍ତା ପାଖ ଘର ଖୁସି ଲାଗୁଛି ହଁ ଖୁସି ଲାଗୁଛି ମୋ ବେମାରିଆ ଝିଅ 4-5 ମାସ ହେଲା ପଡ଼ିଛି ଆସିନି ଧରିକି ନେଇଗଲେ ଭୋଟ ଦେନି ଖୁସି ଲାଗିଲା ଆଉ ତମମାନେ ମୋର ବି ପୁଅ ଅଛି ତମର କ'ଣ ମୋତେ ବହୁତ ଖୁସି ଲାଗିଲା।